हेलो एंड वेलकम पिलामाने, आज आम जीव विज्ञान रे वैज्ञानिक नामकरण विषय पढ़ा। ठीक अच्छे पिलामाने, कौन से भी जीव जो आम तर पढ़ते जीवर विविधता बा कौन से अलग अलग प्रकार जीव अच्छा केते प्रकार जीव अच्छा पृथ्वी रे बहुत अलग अलग प्रकार तक सामंजस्य अच्छी के जन मानते सेम के गुण रिलेटेड अच्छी आते गुण अलग अलग अच्छे। तो जो विविधता पढ़ते विविधता को नहीं केते गुड़ा प्रकार ना जीव पृथ्वी से देखा मिलूँ। ठीक अच्छे, तो से जीव मान ना केमती दिखाई नामकरण केमती विषय में मुख्यतः ये पढ़ा। चल आरंभ करवा आउटलेट न करके जो मैंने सब्सक्राइब करना चैनल को सब्सक्राइब कर दिव अन्य सब विषय पर डिस्क्रिप्शन लिंक अच्छे से जाकि चैनल सब्सक्राइब कर। ठीक अच्छे, तो चलो स्टार्ट करवा। पे प्रीवियस क्लास में आम डाइवर्सिटी ऑफ लाइफ बा ये जो आम जहाँ सब अच्छी आमर प्राणी मानकर अलग अलग प्रकार सब विभिन्न प्रकार सब प्राणी अच्छा से विषय आम पढ़ी। ठीक अच्छे, तो देख पाच के प्रकार अलग अलग गठन क्रम है। तो देख ऊपर लिखाई श्रेणी विभाग प्रधान क्रम, तो आ विषय एक्चुअली आम आज टिके पढ़ा कि तार धीरे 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 श्रेणी प्रधान क्रम मान को आम जा। ठीक अच्छे, तो चलो नेक्स्ट स्लाइड को जी। देख एक्चुअली विविधता कौन, मुझे तुमको यार डेफिनेशन कह दूँ। विविधता हूँ सहीटा जोटा कि प्राकृतिक परिवेश रे हला प्रकृतिर अनन्य विविध विभिन्नता को नहीं विभिन्न प्रकार जीव मान एकत्र सहवास स्थान को बा जो प्राकृतिक परिवेश रे जति सब अच्छा प्राणी से जो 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 प्राणी अच्छा से मानकर गोटे जगार मिसिक रहा गठनशैली अलग होती के प्रकार सब अलग होती। तो प्राकृतिक परिवेश रे प्रकृतिर अनन्य विभिन्नता को नहीं अनन्य विभिन्नता माने शरीर गठन हला सब डिफरेंट डिफरेंट है से माने कौन विभिन्न प्रकार जीव मानकर सब अन्य अनेक प्रकार जीव मैंने सब एकत्र सहवस्थान को गोटे जगह रोचा जैव विविधता ताको जैव विविधता कहुची बा जीव जगतर विविधता कह। ठीक अच्छे, जब परीक्षा पचारे एक मार्क क्वेश्चन जे विविधता कौन बोल ताल तुम परीक्षार उत्तर तार ये लिख। ठीक अच्छे, प्राकृतिक परिवेश प्रकृतिर अन्य विभिन्नता को नहीं विभिन्न प्रकार जीव मान एकत्र सहवस्थान को जैव विविधता बा जीव जीव जगतर विविधता कहा जाए। ठीक अच्छे, तो चल आगे बढ़िया पिलान देख ये जो आमर दिन को दिन जो आम लाइफ स्टाइल पर आम जीवनशैली परिवर्तन हो जीवनशैली परिवर्तन होगा जोगुँ कौन हो किटा बा पृथ्वी में कौन गोटे एस्ट्रॉइड आसी बाजिले कौन भी जहाँ भी है कि कौन हो कि नुआ जीव तैयारी होमती कि आम कोरोना भाइरस एवं जो कोरोना भाइरस ये कोरोना भाइरस हूँ गोटे नुआ भाइरसटा जोटा कि पृथ्वी पृष्ठ से आगु थिला ये जो कोरोना भाइरस आगु थिला सी पृथ्वी पृष्ठ से किंतु सीए एमती है ना जे जे कि मनुष्य सहित ह्यूमन सहित ह्यूमन को एफेक्ट कर पार। ठीक अच्छे, धीरे धीरे कौन है ये जीव जगत में ये जो कोरोना भाइरस ये जो कोरोना भाइरस डेवलपमेंट है तो धीरे धीरे तार जीवनशैली परिवर्तन है कि कोरोना भाइरस माने तार जो जेन थिला सी देखा एमती थिला मन डट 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 एमती है कि धीरे धीरे एमती परिणत होगा जे कौन है तार गोटे हुक् बाहर तो कोरोना भाइरस एम चार हुक् बाहर है ना तुम देखी थो बहुत गुड़ा चित्र देखी थो कोरोना भाइरस बाहर को बाहर बोल के हुक् गुड़ाक ये जो बाहर हुक् भाया ये जो कोरोना भाइरसटा ये कोरोना भाइरसटा कौन करें ह्यूमन को इफेक्ट कर पार्टी ह्यूमन को इफेक्ट कर पार्टी कितना आगु जो कोरोना भाइरस था पुराणा कोरोना भाइरसटा से ह्यूमन को इफेक्ट कर पार ना है तो आपको एक्चुअली ये जो नुआ कोरोना भाइरस ना दिखाई सार्स एस ए आर एस सार्स सी ओ भि कोव टू सार्स सी ओ भि टू है तो ये जो सार्स सी ओ भि टू बोले कहीं ना दिखाई ना आगुरी जोड़ा थी सी पुराणाटा वन ये हूँ टू सेकेंड टाइप ये नुआटा नुआ भाइरसटा ये गोटे तैयारी होती मैंने पृथ्वी में नुआ भाइरसटा तैयारी ये कौन कर प्रत्येक लोक को इफेक्ट करु आगु ये जो कोरोना भाइरसटा कौन है ना ये नुआ कोरोना पुराणा कोरोना भाइरसटा जोड़ा था सी इफेक्ट करूला कि नुआ कोरोना भाइरसटा है सी इफेक्ट कर तो गोटे नुआ जीव तैयारी हो पारा से टाइप रोटे नुआ भाइरस तैयारी मैंने गोटे नुआ जीव तैयारी ना जे कि आमको हईराण कर समस्त आम लॉकडाउन में घरे पड़चे तो कितु आउ किसी कौन ना जो ये समयानुक्रम किसी जीव भी लोप पाई जमीक यहाँ हूँ गोटे डायनासर पे तुम देखी पार्च ये गोटे डायनासर चित्र चित्र ना मूर्ति। ठीक अच्छे, ये जो डायनासरटा
ହେଲାନି, ଇଏ ଗୋଟେ ଡାଇନୋସର ଥିଲା ଏମିତି, ଦେଖିବାକୁ ପୁରା ସେମ୍ ଏକ୍ଜାକ୍ଟଲି ଏଇ ଟାଇପ୍ର ହିଁ ଥିଲା ହେଲା। ଏମାନଙ୍କର ଅଂଶବିଶେଷ ଆମକୁ ଏବେ ମିଳୁଛି, ଏମାନଙ୍କର ହାଡ଼ ଗୁଡ଼ାକ ମିଳୁଛି ଏବେ ଆମକୁ, ଠିକ୍ ଅଛି। ହାଡ଼ ଗୁଡ଼ାକ ଜଲ୍ଦି ନଷ୍ଟ ହେଇକି ପାଣିରେ ମାଟିରେ ମିଶେନି, ସେମାନଙ୍କର ହାଡ଼ ଗୁଡ଼ାକ ବି ମୋତେ ମିଳୁଛି। କିନ୍ତୁ ଏବେ କ'ଣ ତ କ'ଣ ହେଇଛି ନା, ଏଇ ଯେଉଁ କିଛିଟା ଜୀବ ଆମର ଲୋପ ପାଇଯାଇଛନ୍ତି ହେଲା। ତ କିଏ କିଏ ଲୋପ ପାଇଛନ୍ତି, ଡାଇନୋସର ଭଳିଆ କେତେ ଜୀବ ଲୋପ ପାଇଛନ୍ତି, ଆହୁରି କେତେ ଗୁଡ଼ା ଜୀବ ଯେଉଁମାନେ କି ଲୋପ ପାଇଗଲାଣି ହେଲା। ଯେମିତିକି ପିଲାମାନେ ଦେଖ, ଆଗରୁ ଆମେ ବହୁତ ଗୁଡ଼ା ଚିଲ ଛଞ୍ଚାଣ ଏଗୁଡ଼ା ସବୁ ଦେଖିବାକୁ ପାଉଥିଲେ, କିନ୍ତୁ ଆଗ ପ୍ରତ୍ୟେକ ମାନେ ଗୋଟେ କିଲୋମିଟର ପରିଧିରେ, ଗୋଟିଏ କିଲୋମିଟର ପରିଧିରେ ମାନେ ଯଦି ଏଇଟା ଗୋଟେ ବିନ୍ଦୁ ସେଣ୍ଟର ବିନ୍ଦୁ ନେବ ହେଲା, ତୁମେ ଏଇଠୁ ଗୋଟେ ଏଇଠୁ 1 କିଲୋମିଟର ତାର ରେଡିୟସ୍ ନେବ, ଠିକ୍ ଅଛି। 1 କିଲୋମିଟର ତାର ବ୍ୟାସାର୍ଦ୍ଧ ନେବ, ବ୍ୟାସାର୍ଦ୍ଧ ନେଇକି ଗୋଟେ ଗୋଲ୍ ବୁଲେଇବ, ଠିକ୍ ଅଛି। ହଁ, ଏଠା ଧର ଗୋଲ୍ଟା ଛୋଟ ହେଇଗଲା, ଏମିତି ଗୋଲ୍ ବୁଲେଇବ, ଠିକ୍ ଅଛି। ଏମିତି ଗୋଲ୍ ବୁଲେଇଲେ ଗୋଟେ କିଲୋମିଟର ପରେ ମାନେ ଏଇ ଯେଉଁ ପୁରା ଇଏରେ ହେଲା ଭିତରେ ପାଖାପାଖି 200ଟା ଚିଲ ରହୁଥିଲେ, କେତେଟା 200ଟା ଚିଲ ରହୁଥିଲେ ଆଜକୁ 20 ବର୍ଷ ତଳେ, ଠିକ୍ ଅଛି। କିନ୍ତୁ ଏବେ ଏଠି 10ଟା ଚିଲ ରହୁଛନ୍ତି ସବୁ, ନୂଆ ଗଣନା ଅନୁସାରେ ଏଠି ଏବେ ସବୁ କେତେଟା ଚିଲ ରହୁଛନ୍ତି, 10ଟା ଚିଲ ରହୁଛନ୍ତି। ତ ଚିଲମାନଙ୍କର ସଂଖ୍ୟା ବି କମିଲାଣି, ଛଞ୍ଚାଣମାନଙ୍କର ସଂଖ୍ୟା ବି କମିଲାଣି। ତୁମେମାନେ ତ ତୁମ ଜୀବନରେ ଛଞ୍ଚାଣ ଦେଖିଥିବ କି ନାହିଁ ଡାଉଟ୍, ଠିକ୍ ଅଛି। ତ ଏଇ ଯେଉଁ ଚିଲ ଛଞ୍ଚାଣମାନଙ୍କର ସଂଖ୍ୟା କମିବାର କାରଣ କ'ଣ ନା, ବାୟୁ ପ୍ରଦୂଷଣ ବାହାରେ ହେଉଛି, ଜଳ ପ୍ରଦୂଷଣ ହେଉଛି, ବହୁତ ଗୁଡ଼ା ପ୍ରକାର ପ୍ରଦୂଷଣ ଯୋଗୁଁରୁ ଚିଲ ଛଞ୍ଚାଣମାନଙ୍କର ବି ସଂଖ୍ୟା କମିଲାଣି। ତ କ'ଣ ହେଉଛି ନା, କେତେ ଅନେକ ନୂତନ ଜୀବ ସୃଷ୍ଟି ହେଲେଣି, ଅନେକ ନୂତନ ଜୀବ ସୃଷ୍ଟି ଦେଖାଯାଉଛନ୍ତି। ଆଉ ଯେମିତିକି କରୋନା ଭାଇରସ୍ ଦେଖା ହେଲା ନୂଆ ଜୀବନ ଗୋଟେ, ନୂଆ ଜୀବ ଗୋଟେ, ସେମିତି ଅନେକ ଜୀବ ବିଲୁପ୍ତ ହୋଇଯାଇଛନ୍ତି। କିଏ କିଏ ବିଲୁପ୍ତ ହୋଇଛନ୍ତି, ଯେମିତିକି ଡାଇନୋସର ବିଲୁପ୍ତ ହୋଇଯାଇଛି ହେଲା। ତ ଏଇ ଟାଇପ୍ର ବହୁତ ଗୁଡ଼ା ଅଛି, ଠିକ୍ ଅଛି। ତ ଏଇଠି ଏଗୁଡ଼ା ବିଷୟରେ ଆମେ ଜାଣିଲେ ଯେ ଜୈବ ପରିବର୍ତ୍ତନ କେମିତି ହେଉଛି, କି ଆମର ତାର ନାଁ ଗୁଡ଼ାକ କେମିତି ହେଇଛି ହେଲା। ତ ଦେଖ ପିଲାମାନେ, ଏହାର କେତେଟା କାରଣ ମୁଁ ତୁମକୁ ଖାଲି କହିଦେଉଛି ଫାର୍ଷ୍ଟରେ। କାରଣ ହେଉଛି ପିଲାମାନେ, ଗୋଟେ ହେଉଛି ଆମର ଆଷ୍ଟ୍ରଏଡ୍ ଷ୍ଟ୍ରାଇକ୍। ଯଦି ପୃଥିବୀରେ କ'ଣ ଗୋଟେ ଉଲ୍କାପିଣ୍ଡ ଆସି ବାଜିବ, ଉଲ୍କାପିଣ୍ଡ ଗୁଡ଼ା ଆସି ବାଜିବ ବୋଲେ ସେ ପାଖରେ ଏଇଠି ଯାହା ଯାହା ସବୁ, ଏଇ ଯେଉଁ ଉଲ୍କାପିଣ୍ଡଟା ଯଦି ଆସି ଏଇଠି ବାଜିଲା, ଏଇଠି ଯେଉଁ ଯେଉଁ ଜୀବ ଥିବେ ସେମାନେ ମରିଯିବେ ନାହିଁ, ମରିଲା। ତା'ପରେ କ୍ଲାଇମେଟ୍ ଚେଞ୍ଜ, କ୍ଲାଇମେଟ୍ ଚେଞ୍ଜ ମାନେ ଫାଷ୍ଟ ତୁମର ଏଇଠି କିଛି ନଥିବ ହେଲା, ତୁମେ ଏଠି ଗରମ ଥିବ, ତୁମର ଏଇଠି କ୍ଲାଇମେଟ୍ଟା ଗରମ ଥିବ, ହଠାତ୍ କିନା ଏଇଠି ବରଫ ପଡ଼ିବାରେ ଲାଗିବ, ରାଜସ୍ଥାନରେ ବରଫ ପଡ଼ିବାରେ ଲାଗିବ, ରାଜସ୍ଥାନ ଗୋଟେ ମରୁଭୂମିଟା, ସେଠି ଗରମ ପୁରା ହେଉଛି, ରାଜସ୍ଥାନରେ ବରଫ ପଡ଼ିବାରେ ଲାଗିବ, ଲୋକମାନେ ବଞ୍ଚିପାରିବେ କି ପିଲାମାନେ, ବଞ୍ଚିପାରିବେନି, ମରିଯିବେ, ବୁଝିପାରିଲାନି ନାହିଁ। ସେଇ ଟାଇପ୍ର କ୍ଲାଇମେଟ୍ ଚେଞ୍ଜ ଯୋଗୁଁରୁ କ'ଣ ହେଉଛି, ଏ ଯେଉଁ ହିମ ଗୁଡ଼ାକ, ଏ ଯେଉଁ ହିମ ମାନେ ଏ ଯେଉଁ ବରଫ ଗୁଡ଼ାକ ତରଳିବାରେ ଲାଗୁଛି, ଏକ। ତା'ପରେ ବେଟର୍ ଆଡାପ୍ଟେଡ୍ କମ୍ପିଟିସନ୍, ତା ଅର୍ଥ କ'ଣ, କିଏ ସେଠି ବଞ୍ଚିପାରିବ କିଏ ମରିବ, ଏ ଟାଇପ୍ର ବିଷୟଟା। ଯଦି ବାଘ ବଞ୍ଚିବ ମାନେ ସେ କ'ଣ ଛେଳିମାନଙ୍କୁ ଖାଇଦେବ, ସେଇ ଟାଇପ୍ର। ଆଉ ଗୋଟେ ହେଉଛି ମେନ୍ କାରଣ, ମୁଖ୍ୟ କାରଣ ହେଉଛି ଆମର ଏଠି ଦେଖ, ଇଏ କିଏ, ଇଏ ହ୍ୟୁମାନ୍ ପ୍ରେଡିସନ୍, ପ୍ରେଡିସନ୍ ମାନେ ହେଉଛି ଶିକାର କରିବା। ତ ଏଇ ଯେଉଁ ମଣିଷ ଶିକାରୀମାନେ ଏମାନେ କ'ଣ କରୁଛନ୍ତି, କିଛି କିଛି ଜୀବକୁ ମାରିସାରିଲେଣି, ଠିକ୍ ଅଛି। ସେ ଟାଇପ୍ର ଲେକ୍ ଅଫ୍ ଜେନେଟିକ୍ ଡାଇଭର୍ସିଟି, ତା ଅର୍ଥ କ'ଣ ପିଲାମାନେ, ଲେକ୍ ଅଫ୍ ଜେନେଟିକ୍ ଡାଇଭର୍ସିଟିର ଅର୍ଥ ହେଉଛି ଏ ଯେଉଁ ଜୀବ ଗୁଡ଼ାକ ଅଛନ୍ତି ହେଲା, ସେମାନଙ୍କର ଜେନେଟିକ୍ରେ ଆଉ ବେଶୀ କିଛି ମାନେ ଜେନେଟିକ୍ ଡାଇଭର୍ସିଟି ନାହିଁ, ଜେନେଟିକ୍ ଡାଇଭର୍ସିଟି ନାହିଁ ମାନେ ସେ ବିଷୟରେ ଆମେ 10th କ୍ଲାସ୍ରେ ଯଦି ପଢ଼ିବା ଡାଇଭର୍ସିଟି ବିଷୟରେ, ଜେନେଟିକ୍ ଡାଇଭର୍ସିଟି ବିଷୟରେ ଜାଣିଥାଉ ଏତିକି ହେଲା। ତ ଏଇ ଟାଇପ୍ର ବହୁତ ଗୁଡ଼ାକ, ଲେକ୍ ଅଫ୍ ଫୁଡ୍, ଖାଇବାକୁ ଯଦି ମିଳୁନି ତାଙ୍କୁ ସେମିତି ବି ମରିଯାଉଛନ୍ତି, ତେଣୁ ଦେଖ ୟାର ହାଡ଼ ପୁରା ବାହାରି ପଡ଼ୁଛି, କମେ ଖାଇବା ମିଳୁନି ବୋଲି ହାଡ଼ ବାହାରି ପଡ଼ୁଛି ହେଲା। ତ ଇନଭେଜିଭ୍ ସ୍ପେସିସ୍, ଏଇଟା କ'ଣ ଇନଭେଜିଭ୍ ସ୍ପେସିସ୍ ମାନେ ବାହାରୁ କିଛି ସ୍ପେସିସ୍ ଆସିଲା। ତା'ପରେ ଲଷ୍ଟ ଅଫ୍ ହାବିଟେଟ୍ ମାନେ ଜଙ୍ଗଲରେ ଯଦି ନିଆଁ ଲାଗିଯାଉଛି, ଏବେ ରିସେଣ୍ଟଲି ଗୋଟେ ବର୍ଷ ତଳେ ଅଷ୍ଟ୍ରେଲିଆର ଜଙ୍ଗଲରେ ନିଆଁ ଲାଗିଯାଇଥିଲା, ପାଖାପାଖି 2 କୋଟି ପିଲାମାନେ, 2 କୋଟି 2 କ୍ରୋଟ୍ ହେଲା। ଆମ ଓଡ଼ିଶାରେ ଲୋକ ରହୁଛନ୍ତି କେତେ ଜଣ ଜାଣିଛ ତ, 4 କୋଟି ଆମ ଓଡ଼ିଶାର ଲୋକ ରହୁଛନ୍ତି, 4 କୋଟି। କିନ୍ତୁ ଅଷ୍ଟ୍ରେଲିଆରେ ଯେଉଁ ନିଆଁ ଲାଗିଥିଲା ସେଇଠି ପାଖାପାଖି 2 କୋଟି ମାନେ ଓଡ଼ିଶାର ପପୁଲେସନ୍ର ଅଧା, ଓଡ଼ିଶାରେ ଯେତିକି ଲୋକ ରହୁଛନ୍ତି ତା'ର ଅଧା ଜୀବମାନେ ମରିଯାଇଛନ୍ତି, ପୋଡ଼ିକି ମରିଛନ୍ତି। ଅଷ୍ଟ୍ରେଲିଆର ଜଙ୍ଗଲରେ ନିଆଁ ଲାଗିବା ଯୋଗୁଁ ପାଖାପାଖି 2 କୋଟି ଜୀବ ପୋଡ଼ିକି ମରିଯାଇଛନ୍ତି, ଠିକ୍ ଅଛି। ତ ଏମିତିରେ କିଛି ଜୀବ ବିଲୁପ୍ତ ହେଉଛନ୍ତି। ତ ଯେଉଁଗୁଡ଼ାକ ବିଲୁପ୍ତ ହୋଇଛନ୍ତି ବା ଯେଉଁଗୁଡ଼ାକ ସବୁ ଅଛନ୍ତି ଏବେ ହେଲା, ସେମାନଙ୍କର ନାମକରଣ କେମିତି ହେଉଛି ତା ବିଷୟରେ ଆମେ ଦେଖିବା। କିନ୍ତୁ ତା ପୂର୍ବରୁ ଆଉ ଟିକିଏ ଦେଖିଦିଅ ଯେ ଆମ ଜୀବ ଜଗତରେ କେତେଟା ଜୀବ ଅଛନ୍ତି ନା, ଅଛନ୍ତି ପାଖାପାଖି 15 ଲକ୍ଷରୁ ଅଧିକ ଜାତିର ଜୀବ ଅଛନ୍ତି, ଆହୁରି ନୂଆ ଜୀବ ତିଆରି ହେଉଛନ୍ତି, ଆହୁରି କିଛି ଜୀବ ମରିଯାଇଛନ୍ତି। ତ 15 ଲକ୍ଷଟା ଯଦି ଅଧିକା ଅଲଗା ଅଲଗା ପ୍ରକାର ଜୀବ ଅଛନ୍ତି, ଯେମିତିକି କୁକୁର ଅଛି, ମଣିଷ ଅଛି, ବେଲୁଆ ଅଛି, ବାଘ ଅଛି, ସିଂହ ଅଛି, ଏଗୁଡ଼ା ସବୁ ଅଲଗା ଅଲଗା ଗୋଟେ ଗୋଟେ ପ୍ରକାର ଜୀବ ହେଲା। ତ ଏଇ ଯେଉଁ କେତେ ପ୍ରକାର ଜୀବ ଅଛନ୍ତି ସେମିତି
15 ଲକ୍ଷରୁ ଅଧିକ ପ୍ରକାର ଜୀବ ବା ଗଛଲତା ଜୀବ ତମେ ପ୍ରାଣୀ ପଶୁ କହିପାରିବ ବା ଜୀବ କହିପାରିବ ହେଲା, ଜୀବ କହିଲେ ଗଛଲତା ଆଉ ପଶୁପକ୍ଷୀ ସବୁ ମିଶିକି ପଳାଇ ଆସିବ ତା ଭିତରେ, ତ 15 ଲକ୍ଷରୁ ଅଧିକ ପ୍ରକାର ଜାତିର ଜୀବ ଅଛନ୍ତି। ତ ଅନେକ ଆହୁରି ଚିହ୍ନିତ ହୋଇନାହାନ୍ତି, ଆହୁରି କେତେ ଗୁଡ଼ାକ ସବୁ ଚିହ୍ନିତ ହେଇନାହାନ୍ତି, ଏମାନେ ସବୁ ଚିହ୍ନା ହେଇନି, ଜଣା ପଡ଼ିନି ଆହୁରି କେତେ ପ୍ରକାର ଅଛି। ଦିନକୁ ଦିନ ନୂଆ ନୂଆ ପ୍ରକାର ଜୀବ ଆମକୁ ଚିହ୍ନିତ ହୁଅନ୍ତି, ଠିକ୍ ଅଛି। ତ ଜୀବମାନଙ୍କ ସମ୍ବନ୍ଧରେ ଅଧିକ ତଥ୍ୟ ଜାଣିବାକୁ ହେଲେ ସେମାନଙ୍କ ମଧ୍ୟରେ ଥିବା ସାମଞ୍ଜସ୍ୟ ଆଉ ବିବିଧତାକୁ ବିଚାର କରି ଶ୍ରେଣୀ ବିଭାଗ କରାଯାଇଛି ହେଲା। ତ ଯାହା ସବୁ ତାଙ୍କର ସାମଞ୍ଜସ୍ୟ ଅଛି ଆଉ ତାଙ୍କର ବିବିଧତା ଅଛି ସେଗୁଡ଼ାକୁ ନେଇ ତାଙ୍କର ଶ୍ରେଣୀ ବିଭାଗ କରାଯାଇଛି ବା ଭାଗ ଭାଗ କରାଯାଇଛି ତାଙ୍କୁ, ଠିକ୍ ଅଛି। ତ କ'ଣ ପାଇଁ ଭାଗ କରାଯାଇଛି ଆମେ ନେକ୍ସଟ କ୍ଲାସ୍, ନେକ୍ସଟ ଆମେ ଯେଉଁ ଭିଡ଼ିଓ ଲେକ୍ଚର ପଢ଼ିବା ତାପରେ ନେକ୍ସଟ ଭିଡ଼ିଓ ଲେକ୍ଚର ପଢ଼ିବା ତା ବିଷୟରେ। କିନ୍ତୁ ବୈଜ୍ଞାନିକ ଭାଷାରେ ଯେଉଁ ଶ୍ରେଣୀ ବିଭାଗକୁ କ'ଣ କୁହାହେଉଛି, ଏହି ପଦ୍ଧତିକୁ ଟାକ୍ସୋନୋମି କୁହାହେଉଛି ବା ସିଷ୍ଟୋମାଷ୍ଟିକସ୍ କୁହାହେଉଛି, ଠିକ୍ ଅଛି। ତ ସିଷ୍ଟମେଟିକ୍ ୱେରେ ସଜାଇବାକୁ, ସେ ଯେଉଁ ଜୀବମାନଙ୍କୁ ସଜାଇବାକୁ ତାର କ'ଣ ଆବଶ୍ୟକତା ପଡ଼ିଥିଲା, କ'ଣ ପାଇଁ ସେ କରାହେଉଛି, ତାକୁ ଟାକ୍ସୋନୋମି ବା ସିଷ୍ଟମାଟିକା କୁହାହେଉଛି, ଠିକ୍ ଅଛି। ଚାଲ ଦେଖ ଆକ୍ଚୁଆଲି ଆବଶ୍ୟକତା କ'ଣ ପଡ଼ିଛି, ମୁଁ ଟିକେ ତୁମକୁ କହିବି ପିଲାମାନେ। କିନ୍ତୁ ଆମେ ଫାର୍ଷ୍ଟ, ତା ପୂର୍ବରୁ ଆମେ ଫାର୍ଷ୍ଟ ନାଁ କେମିତି ତାକୁ ଦିଆହେଇଛି ସେ ବିଷୟରେ ଆମେ ଟିକେ ଜାଣିବା। ତ ଏଇ ପିଲାର ନାଁ ହେଉଛି ନୀଲାପୁ ରାମ, ନୀଲାପୁ ରାମ। ପିଲାମାନେ ତୁମ ତେଲୁଗୁ ପିଲାମାନଙ୍କର ଟାଇଟଲ୍ ଥାଏ ନୀଲାପୁ, ତ ନହେଲେ ଆମେ କହିପାରିବା ଏନ୍ ରାମ ବୋଲିକି, ଠିକ୍ ଅଛି। ସେମିତି ଏ ପିଲାର ନାଁ ହେଉଛି ନୀଲାପୁ ଶ୍ୟାମ, ତ ଏନ୍ ଶ୍ୟାମ, ଠିକ୍ ଅଛି। ତ ଏମାନଙ୍କ ଦୁଇ ଜଣ ଯାର ପିଲାମାନେ ଦେଖ, ଦୁଇ ଜଣ ଯାର ଟାଇଟଲ୍ କ'ଣ, ନୀଲାପୁ, ଇଏ ବି ହେଉଛି ନୀଲାପୁ, ଆ ନାଁ ହେଉଛି ରାମ, ଆ ନାଁ ହେଉଛି ଶ୍ୟାମ ହେଲା। ଏ ଯେଉଁ ନୀଲାପୁରା ଟାଇଟଲ୍ଟା କ'ଣ ପିଲାମାନେ, ତାଙ୍କର ଜାତିକୁ ସୂଚାଉଛି ବା ତାଙ୍କର କେଉଁ ତାଙ୍କର ଫ୍ୟାମିଲିକୁ ସୂଚାଉଛି, ଯେ ତାଙ୍କ କେଉଁ ଫ୍ୟାମିଲିରୁ ବିଲଙ୍ଗ କରୁଛନ୍ତି କି କେଉଁ ଜାତିକୁ ବିଲଙ୍ଗ କରୁଛନ୍ତି। ଏଇଟା ତାଙ୍କ ସେମାନେ ମାନେ ବ୍ରାହ୍ମଣ, ତେଲୁଗୁ ବ୍ରାହ୍ମଣ ହେଇଥାଇପାରନ୍ତି ହେଲା, କି ତେଲୁଗୁରେ କେଉଁ ତାଙ୍କର କ୍ୟାଷ୍ଟକୁ ସୂଚାଉଛି, ଯେ ଆକ୍ଚୁଆଲି ନୀଲାପୁରା ତାଙ୍କର କେଉଁ କ୍ୟାଷ୍ଟ ବୋଲିକି ସୂଚାଉଛି, ଠିକ୍ ଅଛି। ଯଦି ତା'ର କୁହାହେଇଥିଲା ନୀଲାପୁ ବଦଳରେ କୁହାହେବ ନିଶ୍ଚଳା, ନିଶ୍ଚଳା ବୋଲି କୁହାହେବ ବୋଲେ ନିଶ୍ଚଳା ବୋଲି କୁହା ବୋଲେ ସେଇଠି କ'ଣ ହେବ, ସେଇଠି ବି ତା'ର କେଷ୍ଟ ଅଲଗା ହେଇଯିବ। ନିଶ୍ଚଳା କହିଲେ ତା'ର କେଷ୍ଟ ଅଲଗା ହେଇଯିବ ନାଇଁ ପିଲାମାନେ, ନିଶ୍ଚଳା କହିଲେ କେଷ୍ଟ ଅଲଗା ହେଇଯିବ, ତ ସେଇ ଟାଇପ୍ର ହେଲା। ତ କେଷ୍ଟ ବି ଧୀରେ ଧୀରେ ତା'ର ଯଦି ତା'ର ଟାଇଟଲ୍ ଚେଞ୍ଜ ହେଉଛି ମାନେ କେଷ୍ଟ ବି ଚେଞ୍ଜ ହେବ। ତ ଜଣକ ଯଦି ନୀଲାପୁ ରାମ ଯିଏ ହେଇଥିବ ନିଶ୍ଚଳା ରାମ ବି ସିଏ ହେବ କି ପିଲାମାନେ, କେବେ ବି ନିଶ୍ଚଳା ରାମ ସିଏ କେବେ ହେବ କୁହ ତୁମେମାନେ, ନିଶ୍ଚଳା ରାମ ସିଏ କେବେ ବି ହେବନି, ଠିକ୍ ଅଛି। ତ ତାଙ୍କ ଦୁଇ ଜଣର ନାଁରେ ଫରକ ଆସୁଛି ବୋଲେ, ସରି ଟାଇଟଲ୍ରେ ଫରକ ଆସୁଛି ମାନେ ଏ ଦୁଇ ଜଣ ଲୋକ ଅଲଗା ହେଇଥିବେ ହେଲା। ଯଦି ନାଁରେ ବି ଫରକ ଆସୁଛି ମାନେ ଟାଇଟଲ୍ ସେମ୍ ଥାଉ, ନାଁରେ ବି ଫରକ ଆସୁଛି ମାନେ ସେମାନେ ଦୁଇ ଜଣ ଅଲଗା ହେଇଥିବେ, ସେଇ ଟାଇପ୍ର ପିଲାମାନେ ଦେଖ। ଏଇଠି ତାଙ୍କର କ'ଣ କରାହେଇଥାଉଛି, ଆକ୍ଚୁଆଲି ଯେତିକି ସବୁ ପୃଥିବୀରେ ଜୀବଜନ୍ତୁ ଅଛନ୍ତି ତାଙ୍କୁ ମୁଖ୍ୟତଃ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି ପ୍ରାଣୀ, ପଶୁପକ୍ଷୀ ଯେଉଁମାନଙ୍କୁ ପ୍ରାଣୀରେ ରଖାଯାଇଛି, ଆଉ ଗୋଟେ ହେଉଛି ଉଦ୍ଭିଦ, ଗଛପତ୍ର ଯେଉଁଗୁଡ଼ାକ ସବୁ ଉଦ୍ଭିଦରେ ରଖାଯାଇଛି, ଠିକ୍ ଅଛି ହେଲା। ତ ଯେଉଁ ପ୍ରାଣୀମାନଙ୍କୁ ପଶୁପକ୍ଷୀ ରଖାଯାଇଛି ଆଉ ଗଛମାନଙ୍କୁ ଉଦ୍ଭିଦ ରଖାଯାଇଛି, ଠିକ୍ ଅଛି। ଏଇ ଯେଉଁ ପ୍ରାଣୀମାନେ ଅଛନ୍ତି ବା ଗଛମାନେ ଅଛନ୍ତି ଏମାନଙ୍କର ପୁଣି ତାକୁ ଫର୍ଦର ଭାଗ କରାହେଇଛି, ଯେମିତିକି ପିଲାମାନେ ତୁମେ ସ୍କୁଲରେ ତୁମ ସ୍କୁଲର ନାଁ ହେଉଛି ଯେଉଁଟା ବି ହେଲା, ଏକ୍ସ ୱାଇ ଜେଡ଼୍ ଯାହା ବି ତୁମର ସ୍କୁଲର ନାଁ, ମନେକର ତୁମ ସ୍କୁଲର ନାଁ ହେଉଛି ବାଣୀଶ୍ରୀ ବିଦ୍ୟା ମନ୍ଦିର, ବାଣୀଶ୍ରୀ ବିଦ୍ୟା ମନ୍ଦିର, ଠିକ୍ ଅଛି। ତ ବାଣୀଶ୍ରୀ ବିଦ୍ୟା ମନ୍ଦିର, ବାଣୀଶ୍ରୀ ବିଦ୍ୟା ମନ୍ଦିର ତୁମେ କେଉଁ କ୍ଲାସ୍ ଛାତ୍ରଛାତ୍ରୀ, ଏଇଟା ତୁମେ ଛାତ୍ର କି ଛାତ୍ରୀ ହେଲା। ତ ସେଥିପାଇଁ ବୋଲି ଫାର୍ଷ୍ଟରେ ତୁମେ ଏଥିରେ ଯେମିତି ପ୍ରାଣୀ ଆଉ ଉଦ୍ଭିଦ କରାହେଇଛି ସେଥିରେ ସେମିତି ଫାର୍ଷ୍ଟରେ ତୁମେ ଛାତ୍ର ନା ଛାତ୍ରୀ, ଫାର୍ଷ୍ଟରେ ତୁମେ ଛାତ୍ର ହେଇଥିବ ବୋଲେ ତୁମର ପୁଅର ଯାହା ବି ନାଁ ହେଇଥିବ, ଛାତ୍ରୀ ହେଇଥିଲେ ଝିଅର ନାଁ ହେଇଥିବ। ତ ବାଣୀଶ୍ରୀ ବିଦ୍ୟା ମନ୍ଦିରକୁ ଯିବା ହେଲା, ସେ ଛାତ୍ର କି ଛାତ୍ରୀ ଦେଖିବା, ତୁମମାନଙ୍କ ଛାତ୍ର ହେଇଥିବ ତ ଛାତ୍ର, ଛାତ୍ର ପରେ କେଉଁ କ୍ଲାସ୍ ନାଇନ୍ଥ କ୍ଲାସ୍, ନାଇନ୍ଥ କ୍ଲାସ୍ ପରେ କେଉଁ ସେକ୍ସନ୍ ଏ ସେକ୍ସନ୍, ଏ ସେକ୍ସନ୍ ପରେ ରୋଲ୍ ନମ୍ବର କେତେ 13, ତ 13 ପରେ ତା ନାଁଟା କ'ଣ, ଏମିତିରେ ଜଣାପଡ଼ିବ ନା ନାହିଁ, ଏମିତିରେ ତୋର ଡିଫରେଣ୍ଟ ଟାଇପ୍ର ଭାଗ ହେଇଗଲେ ମାନେ ଫାର୍ଷ୍ଟ ବାଣୀଶ୍ରୀ ବିଦ୍ୟା ମନ୍ଦିରରେ କେତେ ଗୁଡ଼ା ନାଁ ପିଲା ଅଛନ୍ତି, ତାଙ୍କର ସେ ଛାତ୍ର ବୋଲେ କେତେ ନାଁ ଛାତ୍ର ଅଛନ୍ତି, ବାଣୀଶ୍ରୀ ବିଦ୍ୟା ମନ୍ଦିର ଛାତ୍ରର ନାଇନ୍ଥ କ୍ଲାସ୍ର ଛାତ୍ର ବୋଲେ ସେଇଠୁ ଟିକେ ସାନ ହେଇଯିବ, ନାଇନ୍ଥ କ୍ଲାସ୍ର ଛାତ୍ରରୁ ଏ ସେକ୍ସନ୍ର ଛାତ୍ର ବୋଲେ ଆଉ ଟିକେ କମିଯିବ, ଏ ସେକ୍ସନ୍ରୁ ରୋଲ୍ ନମ୍ବର 13 କହିବା ବୋଲେ ଏକ୍ଜାକ୍ଟ ଜିନିଷଟା ପାଖକୁ ପହଞ୍ଚି ପାରିବା। ସେମିତି ପ୍ରାଣୀ ଆଉ ଉଦ୍ଭିଦ ବୋଲେ କେତେ ନା ପ୍ରାଣୀ ଅଛନ୍ତି, କେତେ ଉଦ୍ଭିଦ ଅଛନ୍ତି, ତାଙ୍କ ଭିତରୁ ଆମେ ଯଦି ପର୍ବକୁ ପଳାଇବା, ପର୍ବ ମାନେ କ'ଣ ନା ପ୍ରାଣୀ ଆଉ ଉଦ୍ଭିଦ, ଯେମିତି ଆମେ ବାଣୀଶ୍ୟ ବିଦ୍ୟା ମନ୍ଦିରରୁ ଛାତ୍ର ବୋଲି ଦେଖୁଥିଲେ କି ଛାତ୍ରୀ ବୋଲି ଦେଖୁଥିଲେ, ଦୁଇଟା ଦେଖୁଥିଲେ ନାହିଁ, ସେଇ ଟାଇପ୍ର
प्राणी और उद्भिद को आउ फर्दर भाग कर केतटा पर्व जो पर्व मनकर आम जी ने छात्र बोल कि गोटे पर्व है छात्र हालापर तो फाइलम छात्र है तार थर कौ श्रेणी तो आम देखे नाइन्थ क्लास छात्र तो सब श्रेणी अच्छा कि श्रेणी आज देखे मैं छात्र को आहरी कमाला छोट कराला तो क्लास नाइन्थ रसला रईट ना ना तो नाइन्थ आम जो छात्र संख्या देख छात्र खाली देखा बोले के सब जहाँ क्लास छात्र अच्छा रईट ना ना कि छात्र खाली देखा बोले वन रि छात्र टू रि छात्र थ्री रि छात्र आम जापर कि तो मुझे खोजिपरि से तो मुझे कौन नाइन्थ क्लास कहले आपको खोजिपरि है तो सिंपली मुझ तुम स्कूल को गली मत तुम घर कह कि तेजे खोजिक आणार अच्छे है तो मुझे मो परिचय के देवी ना मोर ए स्कूल फास्टे ए स्कूल मुझे छात्र यहाँ तापर कौन जे मोर कौ क्लास मो कौ सेक्शन के रोल नंबर सबको धरी धरा पड़ो से टाइप रम स्कूल जमीक प्राणी प्राणी स्कूल ना उद्भिद स्कूल ना प्राणी जगत ना उद्भिद जगत फास्ट इन जना पड़ो को ये डिपार्टमेंट से फास्ट रईट ना नहींपर से छात्र ना छात्री तो सीटा के फाइलम है कौ श्रेणी सी मानने तार क्लास के नाइन्थ कि टेन्थ कि वन कि टू है अर्डर के मान तार कौ सेक्शन तो ये जो श्रेणी में कतटा सेक्शन थी ए थी बी थी सी थी डी थी ए टाइप सेक्शन गुड़ा बहुत सारा सेक्शन तो ताइन जो आम स्पेसीफिक ए सेक्शन डाली कह बोले तो ये कौन आउ थे छोट हो ताको आम धीरे धीरे छोट करचे से नंबर टाक छोट करचे वाणिज्य विद्या मंदिर छोट कले टे कि आसला के पर्व पर्वर आम छात्र को ने गोटे सिलेक्ट कले सिलेक्ट कलापर ताइन आ छात्र आते सिलेक्ट कले आम नाइन्थ क्लास नाइन्थ क्लास आते सिलेक्ट कले आम ए सेक्शन बोल ए सेक्शन आते सिलेक्ट कराया रोल नंबर तेर बोल कि तेर रे सिलेक्ट करा आम कौन ना ता ना कौन है मे बी रोल नंबर तेर होगा कि नाँटा से मिल नी फास्ट ता नाँटा तो ना ये नाँटा आम कौन ये फाइनाल कर नाँटापी कौन प्रजाति आति दरकार तार ठीक अच्छे नाँपी प्रजाति आति दरकार देख मुझे ये देखेबी से जिनटा देख जमीक ह्यूमन बीइंग्र ह्यूमन बीइंग्र गोटे ता ना हूँ होमो आउ गए सेपियंस है एक्चुअली ह्यूमन रो साइंटिफिक नेम एटा पिलाने एटा होची साइंटिफिक नेम होमो आउ सेपियंस होमो आउ सेपियंस माने कौन होमो माने होची जे होमो तार होची प्रजाति एटा होची तार होमो ए जो प्रजाति ता जेनस ता होतारो होमो सेपियंस होची माने से होची कोडा ता जाति हला जाति माने होची ता नाटा जोडा बुझे पड़ल हेले जें देखि देखो एटी मुझ तुम ये देखा ये तार ना था नीलापू नीलापू हूँ तार प्रजाति पे मन रख तुम्हें आम नर्माल लांगुएज कह जाति कौन कि नीलापू हूँ तार प्रजाति मानने को वंशर सी कौ फैमिली सी प्रजाति आम हूँ तार जाति है जी आम नर्माल गोटे ना को ना है तो ये देख होमो हूँ तार प्रजाति होमोटा हूँ प्रजाति तार टाइटल यहाँ तुम नर्माल भाषा कहपर तार टाइटल सेपियंस हूँ तार जाति सेमती एंथेरा हूँ तार प्रजाति कार लायन रायन रे तार जो फैमिली से कौ फैमिली बिलंग कर प्रजाति को टाइटल हूँ पांथेरा आउ तार ना हूँ लियो नाम हूँ तार लियो ठीक अच्छे देख मु तुमको कहींपरि ये एमती देख ये ना हूँ फेलिस लियो तो फेलिस लियोर अर्थ कौन सी फेलिस प्रजाति आ लियो हूँ तार जाति है तुम कह गए ये पांथेरा कहले ये फेलिस कहले तो पाखापाखी पी मैंने ये जिनसा तुम जा मन रखी थी है देख ये फेलिस टाइग्रिस फेलिस मैंने ये जो बाघ आ सिंह गोटे प्रजाति को बिलंग करते गोटे प्रजाति कम मैंने मांसाशी आपको गठन शैली पाखापाखी सामंजस्य अच्छे से फेलिस ये निहाए ठीक अच्छे कि नाँटा कौन टाइग्रिस तो आंके गोटे फैमिली कमें मांसाशी फैमिली से फेलिस बोली कहला ठीक अच्छे किंतु आंकर नाँटा कौन निहाला ना आपको लियो निहाला आपको लायन को लियो निहाला किंतु बाघ को टाइग्रिस निहाला ठीक अच्छे तापर आउ गए आमर अच्छी फेलिस फेलिस मान ये हूँ मांसाशी जातिर आका ये हूँ पार्डस लियोपार्ड तुम जान ये चिताबाघ बा कलरापतरिया बाघ कहीपर तुम आपको कलरापतरिया बाघ कहीपर ठीक अच्छे जे कि गच्छ ऊपर चढ़ी पारे ठीक अच्छे
तो फेलिस हूँ माने जो मांसाशी प्राणी मानक फेलिस कहु आ जंगल रोते सिंह बाघर कि तुम ये जो चिता भाग तुम देख ल कलरापत्री भाग जहाँ भी कह तुम है तार भी कौन सामंजस्य अच्छे मैंने मांसाशी जोर से दौड़ी पारती एम गोटे लांग मानते लांज थाए है चार्टा गोड़े से दौड़ती पंजा शक्त ये टाइप रहा तो एमती नामकरण कराए से बिलई हूँ भी गोटे फेलिस फेलिस मान ये भी मांसाशी तुम देख बिलई आ बाघर मुह पाखापाखी देखापी सेम ना नहीं कि बिलईर सैजटा छोट बाघर सैजटा बड़ है आउ आपको कहा डोमेस्टिका डोमेस्टिका मान डोमेस्टिक मान हूँ जी घर रोथ तो से डोमेस्टिका आ डोमेस्टिका मान जी घर रोच जो मांसाशी भाया प्राणीटा मान बाघ प्रजातिर कि घर रोच तो आपको फेलिस डोमेस्टिकाली कहुच रईट ना नहीं तो तुम जापार जे ये तुम जान लो यार नाटा कौन हो दीटा इे स्टार्ट हम गोटे तार टाइटल गोटे तार ना निज ना तो टाइटल फास्ट लिखा पे नाटा पर लिखा केमर ओडिया पे टे मन दुख करेंगे जो गुरुजी ये पढ़ेला बेलू आपड़ तेलुगु पिला टाइटल ने आम ओडिया पिला टाइटल ने सेमती कौन से मोर भावना ना ओडिया कि तेलुगुर है ये तेलुगु पिला टाइटल नेबार कारण था पिला देख नीलापुटा कौन हो फास्ट्रे आसे तेलुगु पिला फास्ट्रे आसे तेलुगु जाति में फास्ट्रे एन एन सैम लिखा जाए ना टाइटल फास्ट्रे लिखा जाए है तो ये टाइप रमर जो पशुपक्षी मानकर नामकरण करा साइंटिफिक नामकरण करा वैज्ञानिक नामकरण करा से फास्ट टाइटल लिखा जाए तापर तांकर नाटा लिखा जाए ठीक अच्छे ताप देख पे ये आमर ये कौन है ह्यूमन मानकर देख तर आम देखा ये होमो देख होमो होमो हूँ टाइटल होमो टाइटल मतलब केते प्रकार अच्छा देख होमो हैबिलिस तो जो ह्यूमन मनीषर कौन है धीरे धीरे इवोल्यूशन नहीं कि बण मनीषर से कौन है धीरे धीरे ये टाइप मनीषर परिणत होगा तो फास्ट्रे तार ये थिला, जोड़ा सी जो प्रजातिर थिला सी होची होमो हैबिलिस तारू टे भलसे ग्रोथ कला तार दिहला होमो इरेक्टस तारू टे भलसे ग्रो कला दिहला होमो सेपियंस है तापर तार अच्छे सब टाइटल गोटे अच्छे नेने डेथेले निस है आउ गोटे एवं जोटा होती सी हूँ खाली होमो सेपियंस आउ ये सेपियंस खाली तो ये नॉर्मल आम जो मनीष गुड़ाक आम सब होमो सेपियंस को जोचुँ किंतु जो बण मनीष मैंने अच्छा कि लंगूर मैंने अच्छा से मानकर टी अल्प अलग ईर ठीक अच्छे तो ये टाइप रम होमोटा हूँ टाइटलटा कितु बण मनीष कि एबकर मनीष आधुनिक जुगर मनीष कि पातिमाकड़ कि बानर एम टे अलग रो ठीक अच्छे तो प्रत्येक ये बानर पर अलग अच्छे ठीक अच्छे पे तो यहाँ ये जो होमोटा हूँ गोटे जेनसटा पे देख ये जेनस लिखाई जेनस मान हूँ सी हूँ टाइटल बाकी आम ओडिया कौचे प्रजाति कौन कौचे प्रजाति ये हूँ प्रजाति ये जो स्पेसीज हूँ ये हूँ जाति ठीक अच्छे तो मुझे तुमको ये जो यहाँ देखे देख फिग फिग मान अश्वतथ पत्र पे अश्वतथ पत्र ठीक अच्छे अश्वतथ पत्र जान थो अश्व तथ पत्र ठीक अच्छे अश्वतथ पत्र अश्वतथ गच्छ ठीक अच्छे ये जो अश्वतथ गच्छ अच्छे आपको आम इंग्लीश कहते हैं फिग बोल कि ना हूँ फाइकस रिलीजियोसा फाइकस रिलीजियोसा ठीक अच्छे फाइकस रिलीजियोसा मान हूँ फाइकस हूँ तार टाइटल रिलीजियोसा हूँ तार हाँ तार नाटा ठीक अच्छे तो फाइकस रिलीजियोसा लिखाला से टाइप रो गए अच्छे फाइकस बेंगल नेसेसिस हला फाइकस बेंगल नेसिस तो ये जो फाइकल बेंगल नेसिस ये जो बानियन ट्री बानियन ट्री मैंने कौन पाला यहाँ हूँ बर गच तुम बर गच्छ ठीक अच्छे तो आर टाइटल कौन टाइटल हूँ फाइकस कि आर नाटा कौन बेंगल नेसिस ठीक अच्छे तो पाने यहाँ लिखा होमती ए विषय आम टे जाना फास्ट ये जो टाइटलटा केमती लिखा हो कि यार लिखार गोटे शैली अच्छे ठीक अच्छे तुम ना लिखार भी गोटे शैली अच्छे तुम ना लिखुच फास्ट्रे तुम ना लिखुच टाइटल लिखुच कि पिलाने तेलुगु पिलाने लिखिया स्टाइल अच्छे फास्ट टाइटल लिखा होता ना लिखा हो तो से टाइप एम भी ना लिखे गोटे स्टाइल अच्छे ठीक अच्छे तो कौन अच्छे देखा फास्ट्रे ना लिखिया स्टाइल हूँ पिलाने ये जोटा लिखा हे से कौन कर तो ये कौन है पिलाने जो आम साइंटिफिक नेमिंग करा स्टार्ट कराला से टाइम कौन कराला आम जो जी थे यार कार्लस लेनियस किए थे कार्लस लेनियस
ଆଙ୍କ କାମ କ'ଣ ଥିଲା? ଆଙ୍କ କାମ ଥିଲା ଯେ ଇଏ ଟ୍ରାଏ କଲେ ଯେ ଯେତିକି ସବୁ ନାଁ ଅଛି ସେ ନାଁ ଗୁଡ଼ାକ ସବୁ ମୁଁ କ'ଣ କରିବି ନା ମାନେ ମାନେ ଯେତିକି ସବୁ ଇଏ ଅଛନ୍ତି ମାନେ ଯେତିକି ସବୁ ଆମ ଜଣା ଅଛନ୍ତି ଇଏ ଗୁଡ଼ାକ ପ୍ରାଣୀ ଗୁଡ଼ାକ ସେମାନଙ୍କ ନାଁ ଗୁଡ଼ାକ ସବୁ ମୁଁ କ'ଣ କରିବି ନାଁ ଗୁଡ଼ାକ ସବୁ ଲେଖିବି, ଠିକ୍ ଅଛି? ତ ସେଥିପାଇଁ ତାଙ୍କୁ କ'ଣ କୁହାହେଲା, ଫାଦର୍ ଅଫ୍ ନୋମେନକ୍ଲେଚର୍। ଫାଦର୍ ଅଫ୍ ନୋମେନକ୍ଲେଚର୍ ଅର୍ଥ ହେଉଛି ଏ ଯେଉଁ ନାମକରଣର, ଜୀବମାନଙ୍କର ନାମକରଣର କ'ଣ କୁହାହେଲା, ଜନକ କୁହାହେଲା, ଠିକ୍ ଅଛି? କ'ଣ କୁହାହେଲା, ଜନକ। ଜୀବ ଗୁଡ଼ିକର ନାମକରଣ କେମିତି କରାହବ ତାର ଜନକ କୁହାହେଲା, ଠିକ୍ ଅଛି? ସେଥିପାଇଁ ସେ ଗୋଟେ ବହି ଲେଖିଲେ, ସେ ବହିର ନାଁ ହେଉଛି ସିଷ୍ଟେମା ନେଚର। ତା ଅର୍ଥ କ'ଣ ପିଲାମାନେ, ଏ ଯେଉଁ କାର୍ଲାସ୍ ଲିନିୟସ୍ ଯିଏ ସାଇଣ୍ଟିଷ୍ଟଟା, ଇଏ ହେଉଛନ୍ତି ଜଣେ ସାଇଣ୍ଟିଷ୍ଟ। ଏ ସାଇଣ୍ଟିଷ୍ଟ ଜଣକ ପରୀକ୍ଷାରେ ପଚାରିବ କିଏ ହେଉଛନ୍ତି ନାମକରଣ ଜନକ, ଠିକ୍ ଅଛି? ତ ବୈଜ୍ଞାନିକ ନାମକରଣ ଜନକ ହେଉଛନ୍ତି କାର୍ଲାସ୍ ଲିନିୟସ୍, ଆଉ ସେ କେଉଁ ବହିରେ ଲେଖିଥିଲେ, ସିଷ୍ଟେମା ନେଚର ବୋଲିକି ଲେଖିଥିଲେ। ତା ଅନୁସାରେ ବହିର ନାଁ ଅନୁସାରେ କ'ଣ କରାଯାଉଛି, ଏବେ ପ୍ରାଣୀମାନଙ୍କର ନାଁ ଦିଆହେଉଛି। ତ ନାଁ ଦେଲା ବେଳକୁ କ'ଣ କରାଯାଉଛି, ସେ କେଉଁ ଜାତିକୁ ବିଲଙ୍ଗ କରୁଛି ବା ଆମର ଯେମିତି କେଉଁ ଫ୍ୟାମିଲିକୁ ବିଲଙ୍ଗ କରୁଛି ତାକୁ ଧରିକି ଆମ ଟାଇଟଲ୍ ରହୁଛି, ପ୍ଲସ୍ ତା ନାଁ କ'ଣ, ସେ ସ୍ପେସିସ୍ର ନାଁ କ'ଣ। ଯେମିତିକି ମଣିଷର ନାଁ ହେଉଛି ସେପିଏନ୍ସ, ଠିକ୍ ଅଛି? ମଣିଷର ନାଁ ହେଉଛି ସେପିଏନ୍ସ। ଯେମିତିକି ସିଂହର ନାଁ ହେଉଛି ଲିଓ, କ'ଣ ସିଂହର ନାଁ ଲିଓ, ସେଥିପାଇଁ ଆମେ ସିଂହ ବୋଲି ନ କହିକି ଫେଲିସ୍ ଲିଓ। ତାପରେ ଆମେ ବାଘର ନାଁ ହେଉଛି ଟାଇଗ୍ରିସ୍, ହେଲା? ସେମିତି ଏ ଯେଉଁ କଲରାପତ୍ରିଆ ବାଘର ନାଁ ହେଉଛି ଆମର କ'ଣ, ପ୍ୟାରାଡସ୍, ହେଲା? ସେଇ ଟାଇପ୍ର, ହେଲା? ତ ସେମିତି କ୍ୟାଟ୍ର ନାଁ ହେଉଛି ଡୋମେଷ୍ଟିକା, ହେଲା? ତ ତାପରେ ଆମେ ଯଦି ୟାର ନାଁ ଦେଖିବା, ବେଙ୍ଗାଲନେସିସ୍ କାର ନାଁ, ଆମର ଏ ଯେଉଁ ୟାର ବରଗଛର ନାଁ, ହେଲା? କିନ୍ତୁ ତାର ଟାଇଟଲ୍ କ'ଣ, ଫାଇକସ୍। ତ ଏଇଠି ଯେଉଁ ଲେଖାହେଲା ବେଳକୁ ଏ ଜିନିଷଟା ଏମିତି ତାର ନାଁ, ଫାର୍ଷ୍ଟରେ ତାର ଟାଇଟଲ୍ ଲେଖା ହବ, ତାପରେ ତା ନାଁ ଲେଖା ବୋଲି କିଏ କହିଲେ ଏ ଜିନିଷଟା, ଏ ବିଷୟରେ କହିଲେ ଆମର କାର୍ଲାସ୍ ଲିନିୟସ୍ କହିଲେ, ଠିକ୍ ଅଛି? କାର୍ଲାସ୍ ଲିନିୟସ୍ ଏ ବିଷୟରେ ଏମିତି ଲେଖା ହବ ବୋଲିକି ଫାର୍ଷ୍ଟ ନିୟମ ଦେଲେ। କେଉଁ ବହି ଦେଇଛନ୍ତି, ସିଷ୍ଟେମା ନେଚର, ସିଷ୍ଟେମା ନେଚର ବହି ଦେଇଛନ୍ତି। ତାପରେ ଏଥିପାଇଁ ସେ ଯେଉଁ ତିଆରି କଲେ ସେ ଜିନିଷଟା ଗୁଡ଼ାକ ଏବେ ଏବେ କ'ଣ କରାହେଉଛି, ଏବେ ଏ ଜିନିଷ ଗୁଡ଼ାକ ପାଳନ କରାହେଉଛି ସବୁ। ଏଇ ଯେଉଁ କିଏ ପାଳନ କରୁଛି, ଇଣ୍ଟରନ୍ୟାସନାଲ୍ କୋଡ୍ ଅଫ୍ ବାୟୋଲୋଜିକାଲ ନୋମେନକ୍ଲେଚର ଅନୁସାରେ, ବା ତାକୁ ICBNL କହୁଛି, ତା ଅନୁସାରେ ଏବେ ସବୁ ଯେତିକି ସବୁ ମାନେ ନୂଆ ସ୍ପେସିସ୍ ବାହାରୁଛି ବା ନୂଆ ଯେତିକି ସବୁ ଜୀବ ବାହାରୁଛନ୍ତି ସେମାନଙ୍କର ନାଁ ଗୁଡ଼ାକ ଏ ନିୟମ ଅନୁସାରେ ହେଉଛି। ସେ ଯେଉଁ ଏଇ ଯେଉଁ ନିୟମଟା ଦେଇନଥିଲେ କି କାର୍ଲସ୍ ଲିନିୟସ୍ ସିଷ୍ଟେମା ନେଚର, ତାର ଆକା ଏଇଟା ହେଉଛି ମଡର୍ଣ୍ଣ ଭର୍ସନ୍ଟା, ମଡର୍ଣ୍ଣ ଷ୍ଟାଇଲ୍ରେ ତାକୁ କ'ଣ କରାଯାଇଛି, ଇଣ୍ଟରନ୍ୟାସନାଲ୍ କୋଡ୍ ଅଫ୍ ବାୟୋଲୋଜିକାଲ ନୋମେନକ୍ଲେଚର ବୋଲି କୁହାହେଉଛି, ବା ତାକୁ ସିଙ୍ଗଲ ଇଏରେ ଟର୍ନରେ କୁହାହେଉଛି ICBN। ତା ଅନୁସାରେ ଏଇଠି କ'ଣ କରାଯାଏ, ତା'ର ନାମକରଣ ନାମକରଣ କରାହେଉଛି। ଯଦି କାଲି ସକାଳୁ ଗୋଟେ ନୂଆ ଭାଇରସ୍ ମିଳିବ କି ନୂଆ ଗୋଟେ ଜୀବ ମିଳିବ ବୋଲେ ତା ନାମକରଣ ବି ଏ ଯେଉଁ ଇଣ୍ଟରନ୍ୟାସନାଲ୍ କୋଡ୍ ଅଫ୍ ବାୟୋଲୋଜିକାଲ ନୋମେନକ୍ଲେଚର ଅନୁସାରେ ଇଏ ହିଁ କରିବ, ଠିକ୍ ଅଛି? ଆଇସିବି। ତ ଆ ଅନୁସାରେ ଫାର୍ଷ୍ଟରେ କ'ଣ କରାହେବ, ଜେନସ୍ର ନାଁ ଲେଖାହେବ, ତାପରେ ସ୍ପେସିସ୍ର ନାଁ ଲେଖାହେବ। ତାକୁ ବାଇନୋମିଆଲ ନୋମେନକ୍ଲେଚର ବୋଲି କହୁଛନ୍ତି, ବାଇନୋମିଆଲ ତା ଅର୍ଥ କ'ଣ, ବାଇ ମାନେ ହେଉଛି ଦୁଇ, ନୋମିଆଲ ମାନେ ହେଉଛି ନାମ। ତ ଦୁଇଟା ନାମବାଲା, ଦୁଇଟା ନାମବାଲା ନୋମେନକ୍ଲେଚର ବା ନାମକରଣ, ତାକୁ ବାଇନୋମିଆଲ ନୋମେନକ୍ଲେଚର ବୋଲି କୁହାହେଉଛି, ଠିକ୍ ଅଛି? ତ ଆଶା କରୁଛି ତୁମମାନଙ୍କୁ ବୁଝିଥିବ କ୍ଲିଅରଲି କେମିତି ନାମକରଣ କରାହେଇଛି, ହେଲା? ତା ସହିତ ଆଉ ଗୋଟେ ଜିନିଷ ବି ଦେଖିବା, ତାପରେ ଦେଖ ପିଲାମାନେ, ଏଇ ଯେତେବେଳେ ନାମକରଣ କରାହେବ, ନାମକରଣ କରାହେଲା ବେଳେ ଏ ଯେଉଁ ଫାର୍ଷ୍ଟରେ ଯେଉଁ ତା ଟାଇଟେଲ୍ ଲେଖାହବନି କି, ଏ ଟାଇଟେଲ୍ ସବୁବେଳେ କ୍ୟାପିଟାଲ ଲେଟର୍ରେ ଷ୍ଟାର୍ଟ ହେବ। ଦେଖ ଏଇଠି ଯେମିତି ଏଫ୍ଟା କ୍ୟାପିଟାଲ ଲେଟର୍, କିନ୍ତୁ ତା ନାଁଟା ଲେଖାହେବ ଏଇଟା କ୍ୟାପିଟାଲ ଲେଟର୍ ହେବନି, ଏଇଟା ସ୍ମଲ୍ ଆଗ ରହିବ, ଆଉ ସବୁଗୁଡ଼ାକ ଲେଖାହେଲା ପରେ ଆ ତଳେ ଗାର ଦିଆହେବ, ଠିକ୍ ଅଛି? ତ ଏଇଠି ଲେଖାହେଲା ଫାଇକସ୍ ବୋଲେ ତଳେ ଗାର, ରେଲି ଜି ଓ ସା, ଏଇଟା ଦେଖ ଏଇଟା ଫାର୍ଷ୍ଟ ଲେଟର୍ଟା ଏଇଠି ସ୍ମଲ୍ ରହିବ, ତା ନାଁର ଫାର୍ଷ୍ଟ ଲେଟର୍ ସ୍ମଲ୍ ରହିବ, ଆଉ ତା ତଳେ ବି ଗାର ଦିଆହେବ। ଏଇଟା ସହିତ ତମେ ଏଇ ଏହା ତଳେ ଗାର ଦେଇପାରିବ, ନହେଲେ ଆକୁ ଇଟାଲିକ୍ ଲେଟର, ଇଟାଲିକ୍ ଲେଟର ମାନେ ଟିକେ ବ୍ୟାଣ୍ଡ ହେଇକି ଲେଖିଥିବ, ହେଲେ ଏମିତି ଫାଇକସ୍ ଏ ଟାଇପ୍ର ଟିକେ ବ୍ୟାଣ୍ଡ ହେଇକି ଲେଖାହବ। ତ ତାଠୁ ଭଲ କି ସବୁବେଳେ ଆମେ ନାଁ ଲେଖିଦେବା, ଫାର୍ଷ୍ଟ ଲେଟର୍ଟାକୁ ଆମେ ସବୁବେଳେ କ୍ୟାପିଟାଲ କରିବା, ହେଲା? ଯେମିତି ଦେଖ ଏଇଠି ଫେଲିସ୍ରେ ଫାର୍ଷ୍ଟ ଲେଟର୍ ତା କ୍ୟାପିଟାଲ, ତା ଟାଇଟେଲ୍ ହେଉଛି ଫେଲିସ୍, ଆକୁ ଆମେ ସାଇଣ୍ଟିଫିକାଲ ଭାଷାରେ କହିଲେ ଆକୁ କହୁଛି ପ୍ରଜାତି, ଟାଇଟେଲ୍ଟା କ'ଣ କହୁଛି ପ୍ରଜାତି, ହେଲା? ତା ନିଜ ନାଁକୁ କ'ଣ କହୁଛି ଜାତି, ତା ଅର୍ଥ ହେଉଛି ବିଲେଇ ଜାତିର ନାଁ ହେଉଛି ଡୋମେଷ୍ଟିକା, ହେଲା? ବିଲେଇ ଯେତିକି ବିଲେଇ ଅଛନ୍ତି ସମସ୍ତଙ୍କୁ ଆମେ ଡୋମେଷ୍ଟିକା ବୋଲି କହିବା,
ତା ପ୍ରଜାତି ହେଉଛି ବା ତାର କୋ ଟାଇଟଲ ହେଉଛି ଫେଲିସ। ସେମିତି ଆମେ ଏ ଯଦି ଚିତାଭାଗ ଦେଖିବା ମାନେ କି କଲରାପତ୍ରୀ ବାଘ ଦେଖିବା ମାନେ ତାର ଯେତିକି ସବୁ କଲରାପତ୍ରୀ ବାଘ ଅଛନ୍ତି ତାଙ୍କ ନାଁ ହେଉଛି ପାରଡସ। ତ ଏ ଯେଉଁ କଲରାପତ୍ରୀ ବାଘର ଯେଉଁ ନାଁ ରହିଲା ପାରଡସ ହେଲା, ତାଙ୍କର ଜାତି ହେଉଛି ପାରଡସ ହେଲା, କିନ୍ତୁ ତାଙ୍କର ନାଁ ପ୍ରଜାତି ହେଉଛି କ'ଣ ବା ଟାଇଟଲ ତାଙ୍କର କ'ଣ ପ୍ରଜାତି, ପ୍ରଜାତି ହେଉଛି ତାଙ୍କର ଫେଲିସ ହେଲା। ତ ଆଶା କରୁଛି ତୁମମାନଙ୍କୁ ବୁଝିଥିବ, ଯଦି ବୁଝିନି ମୋତେ ତୁମେମାନେ ପଚାରି ପାରିବ ପରବର୍ତ୍ତୀ ଶ୍ରେଣୀ କ୍ଲାସ୍ରେ। ଆଜି ପାଇଁ ଏତିକି ହେଲା, ଏ ବିଷୟରେ ବି ଆମେ ପରବର୍ତ୍ତୀ ଶ୍ରେଣୀରେ ପଢ଼ିବା। ଧନ୍ୟବାଦ।